ନିର୍ଣ୍ଣାୟକ ହେବ ପଶ୍ଚିମବଙ୍ଗ ଲଢ଼େଇ ମନ ବଦଳାଇ ସାରିଛନ୍ତି ପଶ୍ଚିମବଙ୍ଗ ଜନତା। ବେଙ୍ଗଲରେ ପ୍ରଚାର ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି, କହିଲେ ମେ ଦୁଇ ପରେ ବେଙ୍ଗଲରେ ବିଜେପି ସରକାର, ସେପଟେ ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କ ନାମାଙ୍କନ। ସ୍ମୃତିରେ ଦାଣ୍ଡିଯାତ୍ରା, 91 ବର୍ଷ ପରେ ବାପୁଙ୍କ ଯାତ୍ରାକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ସାବରମତୀ ଆଶ୍ରମରୁ ସ୍ୱାଧୀନତା ଅମୃତ ମହୋତ୍ସବ ଆରମ୍ଭ, ଲୁଣର ମାନେ ବୁଝାଇଲେ ମୋଦି। ଏମଏଲଏଙ୍କ ପେଟରେ ଚାଷୀଙ୍କ ଟଙ୍କା, ବିଜେଡି ବିଧାୟକ ସୁଧାଂଶୁ ପରିଡ଼ାଙ୍କ ନାଁରେ ଜାଲିଆତିର ସାଂଘାତିକ ଅଭିଯୋଗ। ଗରିବଙ୍କ ନାଁରେ ପକେଟରେ ପକାଇଛନ୍ତି କୃଷି ଯନ୍ତ୍ରପାତିର ସବସିଡି ଟଙ୍କା, ମୁହଁ ଖୋଲିଲେ ମିଳୁଛି ହତ୍ୟା ଧମକ। ରାଜ୍ୟରେ ନ୍ୟାୟ ମାଗୁଛି ମା, ପୋଲିସ କି କ୍ରାଇମବ୍ରାଞ୍ଚ ନୁହେଁ ସିବିଆଇ ତଦନ୍ତ ଭରସା, ଅପେକ୍ଷାରେ ଲୁହ ଜରାଉଛନ୍ତି ଉଲ୍ଲାସ ଓ ଅମୃତ ପରୀଙ୍କ ମା, ଶାସକ ଦଳ ସହ ଲିଙ୍କ ଥିବାରୁ ଖସୁଛନ୍ତି ଅପରାଧୀ। ଗୃହରେ ଚାଷୀଙ୍କୁ ନେଇ ତାତି, ସାନିଟାଇଜର ପିଇବାକୁ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଉଦ୍ୟମ, ବିରୋଧୀ କହିଲେ ନିଜ ନେତାଙ୍କୁ ବି କହିବାର ସୁଯୋଗ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ, ଶାସକ ଦଳର ମନ୍ତ୍ରୀ ବି ଅସନ୍ତୁଷ୍ଟ। ବନ୍ଦ ହେଲା କି ବିଜୁ ଯୁବ ବାହିନୀ, ଗୃହରେ ଉତ୍ତର ରଖିଲେ କ୍ରୀଡ଼ାମନ୍ତ୍ରୀ, କହିଲେ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ଷମ ନାହିଁ। ବିରୋଧୀଙ୍କ ପ୍ରଶ୍ନ, କୁଆଡ଼େ ଗଲା 450 କୋଟିର ପ୍ୟାକେଜ। ଶିମିଳିପାଳରେ କେମିତି ଲାଗିଲା ନିଆଁ, କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। ଜଙ୍ଗଲ ଜଳିବା ପ୍ରସଙ୍ଗରେ ନବୀନଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା, ଘଞ୍ଚ ଜଙ୍ଗଲରେ ସ୍ଥିତି ପରଖିଲା ଅର୍ଗସ ଟିମ୍। ଓଡ଼ିଶାକୁ ପୁଣି କରୋନା ଟେନସନ, 5 ରାଜ୍ୟ ଫ୍ରେତାଙ୍କ ଉପରେ କଡ଼ା ନଜର, 24 ଘଣ୍ଟାରେ 23,000 ନୂଆ ପଜିଟିଭ, ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ଆର୍ଟିପିସିଆର ଟେଷ୍ଟିଂ। ଆସନ୍ତାକାଲି ମହାନଦୀ ଟ୍ରିବ୍ୟୁନାଲର 20ତମ ଶୁଣାଣି, ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲା ମହାନଦୀ ବଞ୍ଚାଇ ଆନ୍ଦୋଳନ, ବିଜେଡି କହିଲା ଓଡ଼ିଶା ସପକ୍ଷରେ ଯିବ ରାୟ। ଶ୍ରୀକ୍ଷେତ୍ରରେ ସଙ୍କଟରେ ମଠ ସଂସ୍କୃତି, 752ରୁ ରହିଛି କେବଳ 374ଟି ମଠ, ପୁରାତନ ଶଙ୍କରାନନ୍ଦ ମଠର ରକ୍ଷଣାବେକ୍ଷଣ ନାହିଁ, ଉଠିଲା ଦାବି, ଶୋଇଛନ୍ତି ରାଜ୍ୟ ସରକାର। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।